ଆଜି ଅଣକଂଗ୍ରେସ ଭୋଟ ବ୍ଲକଟା ସମ୍ପୂର୍ଣ୍ଣ ରୂପେ ସିଫ୍ଟ ହେଇଛି ଭାରତୀୟ ଜନତା ପାର୍ଟି ପାଖକୁ। ଅଧିକାଂଶ ଭୋଟ ସିଫ୍ଟ ହେଇଛି ଏବଂ ତାଙ୍କ ପାଖରେ ଯୋଉ ଭୋଟ ଯାହା ଅଛି, ଅଣକଂଗ୍ରେସ ଭୋଟ, ସେ ଅଣକଂଗ୍ରେସ ଭୋଟ ଭାରତୀୟ ଜନତା ପାର୍ଟି ପାଖକୁ ସିଫ୍ଟ ହବାର ପ୍ରକ୍ରିୟା ଆରମ୍ଭ ହୋଇଛି। ତେଣୁକରି କାଉଳୁ ବାଉଳୁ ହେଇକି ଆଜି କଂଗ୍ରେସ ସାଙ୍ଗରେ ହାତ ଯୋଡ଼ିକି, ଯୋଉ ହାତ ମିଶେଇକି ଯୋଉ ଅନହୋଲି ଆଲାଏନ୍ସ ଆରମ୍ଭ କରିଛନ୍ତି, ୟାର ଫଳାଫଳ କ'ଣ ହବ ସେ କଥା ଆଗକୁ ବି ଆମକୁ ଦେଖାଯାଉଛି, ଓଡ଼ିଶାର ରାଜନୈତିକ ବିଶ୍ଳେଷକମାନଙ୍କୁ ଦେଖାଯାଉଛି ଏବଂ ଯିଏ ଦେଖୁଛି ସାଧାରଣ ଜନତା, ତାକୁ ବି ଦେଖାଯାଉଛି। ବିଜୁ ଜନତା ଦଳ ଆଜି ଯଦି ବଞ୍ଚିଛି, ଅଣକଂଗ୍ରେସ ଭୋଟରେ ବଞ୍ଚିଛି। ମୁଁ ବି ସାମଗ୍ରିକ ଭାବରେ ଜନତା ଦଳ ବ୍ୟାକଗ୍ରାଉଣ୍ଡରୁ ଆସିଥିଲି। ତ ମୋ କହିବା କଥା, ମୁଁ ବି ଲମ୍ବା ସମୟ ଜନତା ଦଳରେ 8 ବର୍ଷ କାମ କରିଛି। ତେଣୁକରି ଆଜି ଜନତା ଦଳ ପରେ ଯେତେବେଳେ ବିଜୁ ଜନତା ଦଳ ହେଲା ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ନାଁରେ, ସେମାନେ ଆଜି ଯଦି ବଞ୍ଚିଛନ୍ତି, ଅଣକଂଗ୍ରେସ ଭୋଟକୁ ନେଇକି ବଞ୍ଚିଛନ୍ତି। ଆଜି ଅଣକଂଗ୍ରେସ ଭୋଟ ବ୍ଲକଟା ସମ୍ପୂର୍ଣ୍ଣ ରୂପେ ସିଫ୍ଟ ହେଇଛି ଭାରତୀୟ ଜନତା ପାର୍ଟି ପାଖକୁ। ଅଧିକାଂଶ ଭୋଟ ସିଫ୍ଟ ହେଇଛି ଏବଂ ତାଙ୍କ ପାଖରେ ଯୋଉ ଭୋଟ ଯାହା ଅଛି, ଅଣକଂଗ୍ରେସ ଭୋଟ, ସେ ଅଣକଂଗ୍ରେସ ଭୋଟ ଭାରତୀୟ ଜନତା ପାର୍ଟି ପାଖକୁ ସିଫ୍ଟ ହବାର ପ୍ରକ୍ରିୟା ଆରମ୍ଭ ହୋଇଛି। ତେଣୁକରି କାଉଳୁ ବାଉଳୁ ହେଇକି ଆଜି କଂଗ୍ରେସ ସାଙ୍ଗରେ ହାତ ଯୋଡ଼ିକି, ଯୋଉ ହାତ ମିଶେଇକି ଯୋଉ ଅନହୋଲି ଆଲାଏନ୍ସ ଆରମ୍ଭ କରିଛନ୍ତି, ୟାର ଫଳାଫଳ କ'ଣ ହବ ସେ କଥା ଆଗକୁ ବି ଆମକୁ ଦେଖାଯାଉଛି, ଓଡ଼ିଶାର ରାଜନୈତିକ ବିଶ୍ଳେଷକମାନଙ୍କୁ ଦେଖାଯାଉଛି ଏବଂ ଯିଏ ଦେଖୁଛି ସାଧାରଣ ଜନତା, ତାକୁ ବି ଦେଖାଯାଉଛି। ତେଣୁକରି ଆଗାମୀ ଭବିଷ୍ୟତରେ ଆମେ ତ ଭାବୁଛୁ ସେମାନେ ଏକାଠି ରହନ୍ତୁ, ସେଟା ଆମ ପାଇଁ ବି ଭଲ। ନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କର ଯୋଉ ବିଭିନ୍ନ ଯୋଜନା, ସେ ଯୋଜନା ଗୁଡ଼ିକ ଆହୁରି ଜିଲ୍ଲା ସ୍ତରରେ ତାର କ୍ରିୟାନ୍ୱୟନ କରିବାର ଯୋଉ ପ୍ରକ୍ରିୟା ଏବଂ ଯୋଉ ଯୋଜନା ଗୁଡ଼ିକ ଗତ 2 ବର୍ଷ ଭିତରେ ବ୍ୟାପକ ଭାବରେ ବିଭିନ୍ନ ଯୋଜନା ଆମେ ଏଠି ଇମ୍ପ୍ଲିମେଣ୍ଟ କରିବାର ପ୍ରକ୍ରିୟାକୁ ଯାଇଛୁ, ସେଇଗୁଡ଼ିକର ପ୍ରକୃତ କ୍ରିୟାନ୍ୱୟନ କେମିତି ହବ, ସେଇଗୁଡ଼ିକର କ୍ରିୟାନ୍ୱୟନର ଗତିଶୀଳତା ଆହୁରି ଅଧିକ କେମିତି ଆସିବ, ଇଏ କଥାକୁ ଦେଖିବାକୁ ଯୋଉ ପ୍ଲାନିଂ କମିଟି ଗୁଡ଼ିକ ଯୋଉଗୁଡ଼ା ବିଭିନ୍ନ ଜିଲ୍ଲାରେ ହେଲା, ସେମାନଙ୍କର ଗୋଟେ ପ୍ରାଥମିକତା ରହିବ, ଯାହା ଫଳରେ କି ଯେତେ ପ୍ରଗତି, ଯେତେ ଗତିଶୀଳତା ଆସିବ, ସେଇ ଅନୁଯାୟୀ ଆମେ ବିକଶିତ ଓଡ଼ିଶା ପାଇଁ ସେତିକି ସେତିକି ଗୋଟେ ଗୋଟେ ପାଦ ଆଗକୁ ଚାଲିକି ଯିବୁ। ଅପେକ୍ଷା କରିବା ସେ କଥାକୁ, ସେତେବେଳେ କ'ଣ ନିଷ୍ପତ୍ତି ହଉଛି, କ'ଣ ହଉଛି, ସେ କଥା କେନ୍ଦ୍ର ସରକାରଙ୍କର ବିଷୟବସ୍ତୁ। ଆମେ ନିଶ୍ଚିତ ଭାବରେ ଅପେକ୍ଷା କରିବା ଏବଂ ଯାହା ନିଷ୍ପତ୍ତି ଆସିବ, ସେ ନିଶ୍ଚିତ ଭାବରେ ଦେଶର ହିତ ପାଇଁ ହିଁ ଆସିବ।